ପୁଣି ପଦାରେ ପଡ଼ିଲା ସରକାରୀ ଅବହେଳା। ମାଟି ତଳୁ ବାହାରିଲା ଶତାଧିକ ଆଧାର କାର୍ଡ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତର ଯୋଗାଇ ପୋଷ୍ଟ ଅଫିସ ପିଅନଙ୍କ ଘର ନିକଟରୁ ଉଦ୍ଧାର ହୋଇଛି ଲୋକଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ପୋଖରୀହୁଡ଼ାରୁ ଶତାଧିକ ଆଧାର କାର୍ଡ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ମାଟିରୁ ବାହାରିଥିବା ଦେଖିବାକୁ ମିଳିଛି। ତେବେ ପୋଷ୍ଟ ପିଅନ ତାଙ୍କ ପୋଖରୀହୁଡ଼ାରେ ଲୋକଙ୍କ କାଗଜପତ୍ର ସବୁ ପୋତି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାସହ ପୋଷ୍ଟ ପିଅନ ବାଞ୍ଛାନିଧି ପରିଡ଼ା ନାମରେ ଲୋକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ ପୋଖରୀହୁଡ଼ାରୁ ଜେସିବି ଯୋଗେ ମାଟି ଖୋଳାଯାଉଥିବା ସମୟରେ ଏହି କାଗଜପତ୍ର ଜବତ ହୋଇଛି। ତେବେ ପୋଷ୍ଟ ମାଧ୍ୟମରେ ଆସୁଥିବା ସମସ୍ତ କାଗଜପତ୍ର ଲୋକଙ୍କୁ ନ ଦେଇ ପୋଷ୍ଟ ପିଅନ କାଗଜପତ୍ର ଫୋପାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ମଧ୍ୟ ପୋଷ୍ଟ ପିଅନ ବାଞ୍ଛାନିଧି ଲୋକଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେବାରେ ଅବହେଳା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଷ୍ଟ ପିଅନଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କାହିଁକି ଏବଂ କେଉଁ ପରିସ୍ଥିତିରେ କାଗଜପତ୍ର ସବୁ ପୋଖରୀ କୂଳରେ ପୋତା ଯାଇଥିଲା ତାହା ଏବେ ସନ୍ଦେହ ଘେରରେ ରହିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।